ଆଜି ଆମର ରବିବାର ସ୍ପେଶିଆଲ ଦେଶୀ ଚିକେନ୍ ହେଇଛି। କାହିଁକି ନା ଏତେ ଦିନ ହେଲାଣି ଆମର ଦେଶୀ ଚିକେନ୍ ଟିକେ ହେଇନଥିଲା ନା, ତ ସେଥିପାଇଁ ମୁଁ ଆଜି ସକାଳୁ ଉଠିକି ମୁଁ ମୋ ସ୍ୱାମୀଙ୍କୁ କହିଲି, "ସ୍ୱାମୀ, ଆଜି ଟିକେ ଦେଶୀ ଚିକେନ୍ ନେଇ ଆସ।" ତ ସିଏ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋର ଛୋଟ ଛୋଟ ଜିଦିକୁ ସିଏ ସବୁ ପୂରଣ କରନ୍ତି। ମୋତେ ଯେତେବେଳେ ଯାହା ଇଚ୍ଛା, ସିଏ ତାହା ସବୁବେଳେ ମୋତେ ଆଣିକି ଦେଇଛନ୍ତି। ତ ସିଏ ବର୍ତ୍ତମାନ ଚାଲିଲେ ମାର୍କେଟକୁ ଦେଶୀ ଚିକେନ୍ ଆଣିବା ପାଇଁ। ସିଏ ନେଇ ଆସିଲେ ଫ୍ରେଶ୍ ଫ୍ରେଶ୍ ଦେଶୀ ଚିକେନ୍। ତାପରେ ବୋଉ ଏଇଠି କଷେଇବା ପାଇଁ ଲାଗିଗଲେ ଆଉ ଏପଟେ ମୋ ଧନ ବର୍ତ୍ତମାନ ଖେଳୁଛନ୍ତି। ଏପଟେ ମୋ ଆମ ଗେଲୁ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଖାଇ ଖୁଆ ସାରିକି। ତାପରେ ମୁଁ ବର୍ତ୍ତମାନ ଖାଇ ଖୁଆ ସାରିକି, ମୋ ସ୍ୱାମୀ ଯାଇଥିଲେ ନଦୀକୁ, ନଦୀରୁ ନେଇ ଆଣିଲେ ପୁରା ଫ୍ରେଶ୍ ଦେଶୀ ମାଛ। ତ ମୁଁ ବର୍ତ୍ତମାନ ଲାଗିଗଲି ଦେଶୀ ମାଛ ଭାଜିବା ପାଇଁ। ଆପଣମାନଙ୍କୁ ଦେଶୀ ମାଛ ପସନ୍ଦ ନା ନାହିଁ, କମେଣ୍ଟ କରିକି କହିବେ। କାହିଁକି ନା ଦେଶୀ ଚିକେନ୍ ଆଉ ଦେଶୀ ମାଛ ମୋର ବହୁତ ପସନ୍ଦ। ସେଥିପାଇଁ ମୋ ସ୍ୱାମୀ ଦୁଇଟା ଏକାବାରେ ଆଜି ମୋ ମନ ପସନ୍ଦର ଖାଇବାର କରିଛନ୍ତି। ତ ଦେଶୀ ମାଛ ତ ଆମ ଘରେ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ମୋ ବାପା କହିଲେ କି ଏଇ ସନ୍ଧ୍ୟାବେଳେ ସେଗୁଡ଼ା ଟିକେ ବେସର ଆଉ ଆମ୍ବୁଲ ପକେଇକି ଟିକେ ବେସର କରିଦେବ। ମୁଁ କହିଲି, "ହଉ ବାପା, ଠିକ୍ ଅଛି। ବର୍ତ୍ତମାନ ଦେଶୀ ଚିକେନ୍ ଆଉ ଛତୁ ବେସର ଖାଇଦିଅନ୍ତୁ। ମୁଁ ଏଗୁଡ଼ାକ ରାତିରେ ବେସର ପକେଇକି ଝୋଳ କରିଦେବି।" ତ ମୁଁ ଏପଟେ ମାଛ ପକେଇଲା ବେଳେ ତେଲ ଟିକେ ମୋ ଗାଲରେ ଆସିକି ଛିଟିକି ଗଲା। ମୋତେ ବହୁତ ପୋଡ଼ିଲା। ଆଉ ଆପଣମାନେ ମାଛ ଛାଣିଲା ବେଳେ ଆପଣଙ୍କ ଗାଲରୁ ତେଲ ଛିଟିକେ ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ତ ବର୍ତ୍ତମାନ ଏପଟେ ମୋର ଭଜାଭୁଜି ରେଡ଼ି ହେଇଗଲା। ମୋ ଧନ ମୋତେ ସେପଟେ ବର୍ତ୍ତମାନ ଡାକୁଛନ୍ତି, "ବୋଉ, ବୋଉ, ବୋଉ।" ମୁଁ କହିଲି, "ରହ ବାବା, ମୁଁ ଟିକେ ମାଛ ଭାଜି ସାରିକି ତୋ ପାଖକୁ ଆସୁଛୁ।" ତ ଏପଟେ ମୋର ମାଛ ଭଜା ମଧ୍ୟ ରେଡ଼ି ହେଇଗଲା। ତ ମୁଁ ବର୍ତ୍ତମାନ ଚାଲିଲି ମୋ ବାହାର ଘର ଝାଡ଼ୁ ମାରିବା ପାଇଁ। ବର୍ତ୍ତମାନ ମୁଁ ବାହାର ଘର ଝାଡ଼ୁ ମାରି ଆସିକି ଦେଖିଲା ବେଳକୁ ଏପଟେ ମୋ ଧନ ଶୋଇଛନ୍ତି, ଏପଟେ ବାପା ତେଲ ଲଗାଉଛନ୍ତି, ଏପଟେ ଗେଲୁ ବର୍ତ୍ତମାନ ଆଉ ଖେଳୁଛନ୍ତି। ତାପରେ ଦେଖିପାରୁଥିବେ, ରେଡ଼ି ଫ୍ରେଶ୍ ହେଇଗଲା ଫ୍ରେଶ୍ ରେଡ଼ି ହେଇଗଲା ଦେଶୀ ଆମର ଦେଶୀ ମାଛ ଭଜା। ତ ରହିଲି, ଜୟ ଚାଲନ୍ତୁ ଖାଇକି।